କେବଳ ଓଡ଼ିଶା ନୁହେଁ, ରାଜ୍ୟ ତଥା ଦେଶ ବାହାରେ ଅନେକ ଜଗନ୍ନାଥ ମନ୍ଦିର ରହିଛି। ତା ଭିତରେ କୋଲକାତାର ଖିଦିରପୁର ଜଗନ୍ନାଥ ମନ୍ଦିର ଅନ୍ୟତମ। ଭକ୍ତ କୁହନ୍ତି ଇଏ ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର। 1950 ମସିହା ପରେ କୋଲକାତା ପତରରେ କାର୍ଯ୍ୟରତ ଓଡ଼ିଆ କର୍ମଚାରୀମାନେ ମହାପ୍ରଭୁଙ୍କୁ ସାଧାରଣ ଭକ୍ତଙ୍କ ଦୃଷ୍ଟିକୁ ଆଣିଥିବା କୁହାଯାଏ। ପ୍ରଥମେ ପର୍ଣ୍ଣ କୁଟୀର, ପରେ ଛୋଟ ମନ୍ଦିର, ଆଉ ଏବେ ବିଶାଳ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ପ୍ରଥମେ ଏଠାରେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏକ ପତର କୁଡ଼ିଆରେ ପୂଜା ପାଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଟିଣ ଘେରା ପରିବେଶ ଏଠାରେ ସୃଷ୍ଟି ହୋଇଥିଲା। ଏକଦା ଆୟକର କମିଶନର ପ୍ରସନ୍ନ କୁମାର ଦାସ ତାଙ୍କ ପିତାମାତାଙ୍କୁ ଏହି ମନ୍ଦିରକୁ ଆଣିଥିଲେ। ସେଦିନ କୌଣସି ପ୍ରକାରରେ ତାଙ୍କ ପିତାଙ୍କ ମୁଣ୍ଡ ଏଠାରେ ଆଘାତ ପାଇଥିଲା। ସେଦିନ ତାଙ୍କ ପିତା କହିଥିଲେ ଯେ ପ୍ରସନ୍ନ, ଏଠାରେ ମୁଁ ଏକ ସ୍ୱତନ୍ତ୍ର ଶକ୍ତିର ଅନୁଭବ କରୁଛି, ତେଣୁ ଏଠାରେ ଏକ ମନ୍ଦିର ତିଆରି କରିବାର ବ୍ୟବସ୍ଥା କର। ପିତାଙ୍କ ସେହି ନିର୍ଦ୍ଦେଶକୁ ଶ୍ରୀ ଦାସ ଏଠାରେ ମନ୍ଦିର ତିଆରି କରିବାର ପରିକଳ୍ପନା ନେଇଥିଲେ, ଯାହାକି ଆଜି ଏହି ବିଶାଳକାୟ ରୂପ ନେଇଛି ଏବଂ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରୁ ଏଠାରେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପୂଜା କରିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। କୋଲକାତାର ଖିଦିରପୁର ଜଗନ୍ନାଥ ମନ୍ଦିର। ଏହି ମନ୍ଦିରକୁ ନେଇ ରହିଛି ଅନେକ ଲୋକକଥା। କଳା ପାହାଡ଼ ମହାପ୍ରଭୁଙ୍କ ବିଗ୍ରହ କୋଲକାତା ଆଣି ଗଙ୍ଗା ପାର୍ଶ୍ୱରେ ଅଗ୍ନି ସଂଯୋଗ କରିଥିଲେ। ବିଗ୍ରହ ଭସ୍ମ ହୋଇଯିବା ପରେ ନାଦି ବ୍ରହ୍ମକୁ ମୃଦଙ୍ଗରେ ପୁରାଇ କୀର୍ତ୍ତନିଆ ବିଶନ ମହାନ୍ତି ଗଙ୍ଗା କୂଳ ଦେଇ ଲୁଚି ଲୁଚି ଓଡ଼ିଶା ଚାଲି ଯାଉଥିଲେ। ବିଶନ ମହାନ୍ତି ଓଡ଼ିଶା ଯିବା ବାଟରେ ଖିଦିରିପୁରରେ ବିଶ୍ରାମ ନେଇଥିଲେ। ବୋଧହୁଏ ସେଇଥିପାଇଁ ଖିଦିରିପୁର ଅଞ୍ଚଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହାର କୌଣସି ତଥ୍ୟ ନଥିଲେ ସୁଦ୍ଧା ଏଭଳି ଲୋକକଳା ଓ ଭାବନା ଶ୍ରଦ୍ଧାଳୁମାନଙ୍କ ମନରେ ବିଶେଷ ରେଖାପାତ କରିଛି। ଯେତେବେଳେ ମନ୍ଦିରର ପ୍ରତିଷ୍ଠା କରାଗଲା, ସେତେବେଳେ ଏକ ପିତ୍ତଳ ଫଳକ ମିଳିଥିଲା। ସେଇ ପିତ୍ତଳ ଫଳକରେ ଆମେ ସୁବର୍ଣ୍ଣମୟ ଆମେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଆମେ ତିଆରି କରି ପୂଜା କରୁଛୁ ଏବଂ ସେଇ ମୂର୍ତ୍ତି ସେଇ ମନ୍ଦିରରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ଏକ ଧଳା ପେଚା ଆସି ବସେ। ଏଇଭଳି ଶ୍ରାବଣ ମାସରେ ମଧ୍ୟ ଆମେ ଯେତେବେଳେ ବିଶ୍ୱନାଥଙ୍କ ମନ୍ଦିରରେ ପୂଜାପାଠ କରୁ, ସେତେବେଳେ ସର୍ପ ଆସି ମଧ୍ୟ ଆସି ପହଞ୍ଚନ୍ତି। ଏଇଭଳି ଅନେକ ଅନେକ କଥା ଆମେ ଅନୁଭବ କରିଛୁ। ଖିଦିରିପୁର ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ପରିଚାଳିତ। 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ପ୍ରତିଦିନ ହୁଏ ଅନ୍ନପ୍ରସାଦ। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ମଧ୍ୟ ହୁଏ ଆଲୋଚନା। ମନ୍ଦିରର କ୍ଷୀରି, ମନ୍ଦିରର ପୂଜାପଣ୍ଡା, ତାଙ୍କର ରୀତି ନୀତିର ପୂଜାପାଠ, ଆଉ ମନ୍ଦିରର ସେ ମହାପ୍ରସାଦ, ଆଉ ମନ୍ଦିର କମିଟିର ଥିବା ସଦସ୍ୟମାନଙ୍କର ଯେଉଁ ଭକ୍ତମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ଆଦର ଅଛି, ଏହା ହିଁ ହେଉଛି ଜଗନ୍ନାଥ ମନ୍ଦିର ବଢ଼ିବାର ଏକମାତ୍ର ହିଁ ଉଦ୍ଦେଶ୍ୟ। ଖିଦିରପୁର ଜଗନ୍ନାଥ ମନ୍ଦିରରେ କେବଳ ପୂଜାର୍ଚ୍ଚନା ନୁହେଁ, ଉତ୍କଳର ଉତ୍କର୍ଷତାକୁ ପ୍ରତିପାଦନ ପାଇଁ ବହୁବିଧ ପଦକ୍ଷେପ ଏଠାରେ ଗ୍ରହଣ କରାଯାଇଛି। ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ସାଂସ୍କୃତିକ କେନ୍ଦ୍ର ଉତ୍କଳା ଗଠନ କରାଯାଇଛି, ସେବା କେନ୍ଦ୍ର ଉତ୍କର୍ଷା ଗଠନ କରାଯାଇଛି ଏବଂ ଜଗନ୍ନାଥ ସଂସ୍କୃତିର ପରିପ୍ରକାଶ ପାଇଁ ଗଠିତ ହୋଇଛି ଜଗନ୍ନାଥ ସେବା ସମିତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଏଠାରେ ହୁଏ ଓଡ଼ିଶା ଉତ୍ସବ, ଯେଉଁ ଉତ୍ସବ ମଧ୍ୟରେ ଉତ୍କଳୀୟ ସଂସ୍କୃତିର ପରମ୍ପରା ଏବଂ ଭାରତୀୟ ସଂସ୍କୃତିର ପରମ୍ପରା ମଧ୍ୟରେ ଏକ ମେଳବନ୍ଧନ ଘଟେ, ଯାହାକୁ ନେଇ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଚର୍ଚ୍ଚାର ପରିଧି ପାଲଟିଛି। ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଗଠିତ ହୋଇଛି ଜଗନ୍ନାଥ ସେବା ସମିତି। 3 ଜଣ ପୂଜକ ଥିବାବେଳେ 2 ଜଣ କର୍ମଚାରୀ ଅଛନ୍ତି। ଏହା ସହିତ ସେବାୟତ ଓ ସ୍ୱେଚ୍ଛାସେବୀମାନେ ମନ୍ଦିର ସହ ଯୁକ୍ତ ରହିଛନ୍ତି। ସେମାନେ ହିଁ ମନ୍ଦିରର ସମସ୍ତ ପର୍ବପର୍ବାଣୀ ପରିଚାଳନା କରନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବତା ଭାବେ ଗଜାନନ, ମା ବିମଳା, ସରସ୍ୱତୀ, ହନୁମାନ, ମହାଦେବ, ସୂର୍ଯ୍ୟଦେବ, ଲକ୍ଷ୍ମୀ, ଭାଗବତ ମନ୍ଦିର ଓ ବାଟମଙ୍ଗଳା ମନ୍ଦିର ପ୍ରତିଷ୍ଠା ହୋଇଛି। ପ୍ରତିଟି ଦେବାଦେବୀଙ୍କ ବିଶେଷ ପୂଜା ନିର୍ଦ୍ଦିଷ୍ଟ ଭାବେ କରାଯାଇଥାଏ। ଜଗନ୍ନାଥଙ୍କ ମନ୍ଦିରକୁ ନେଇ ପ୍ରତିଷ୍ଠା ହୋଇଛି ସେବା ସଂସ୍ଥା ଉତ୍କର୍ଷା ଓ ସାଂସ୍କୃତିକ ସଂସ୍ଥା ଉତ୍କଲା। ବହୁମୁଖୀ ସମାଜ ସେବା ଓ ସାଂସ୍କୃତିକ କାର୍ଯ୍ୟ ଏହି ଦୁଇ ଅନୁଷ୍ଠାନ ମାଧ୍ୟମରେ କରାଯାଏ। ମନ୍ଦିର ବେଢ଼ାରେ ଅତିଥିଶାଳା, ରୋଷଶାଳା ଓ ସଭାଗୃହ ମଧ୍ୟ ରହିଛି। ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କୁ ଅର୍ଥ ବିନିମୟରେ ଅନ୍ନପ୍ରସାଦ ଯୋଗାଇ ଦିଆଯାଏ। ଏ ମନ୍ଦିର କଲିକତାବାସୀଙ୍କର ଆସ୍ଥା ବିଶ୍ୱାସର ସ୍ଥଳ ହୋଇଛି। ଏଠି ଓଡ଼ିଆମାନଙ୍କର ଶ୍ରଦ୍ଧା ସହାନୁଭୂତି ଭିତରେ ଏତେ ବଡ଼ ମନ୍ଦିର ହୋଇପାରିଛି। ସମସ୍ତଙ୍କ ଶ୍ରଦ୍ଧା, ଜଗନ୍ନାଥଙ୍କୁ ଦର୍ଶନ କଲେ ମନର ଇଚ୍ଛା ପୂର୍ଣ୍ଣ ହୁଏ। ସେଥିପାଇଁ ସମସ୍ତେ ଭକ୍ତ ଏଠିକି ଆସନ୍ତି ଶ୍ରଦ୍ଧା ସହକାରେ। ସବୁ 12 ମାସରେ 13 ପର୍ବ ହୁଏ। ଗଜାନନ ବେଶ, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ ବେଶ, ସୁନା ବେଶ, ବିଭିନ୍ନ ପ୍ରକାର ବେଶ ସବୁ ହୁଏ। ଯେତେ ସକ୍ଷମ ସବୁକିଛି ହୁଏ ଏଠି। ଏଠି ମନ୍ଦିରରେ ପ୍ରସାଦ ବି ପୁରୀ ଭଳିଆ ହୁଏ। ଗୋଟେ ଦିନ ଆଗରୁ ସମସ୍ତେ ପ୍ରସାଦ ବୁକିଂ କରନ୍ତି। ଏଠି ଆନନ୍ଦ ବଜାର ଅଛି, ସମସ୍ତେ ଆନନ୍ଦ ସହକାରେ ପ୍ରସାଦ ସେବା କରନ୍ତି। ଏଥିରେ ଧର୍ମମୂଳକ କାର୍ଯ୍ୟ ସହିତ ସାଂସ୍କୃତିକ କାର୍ଯ୍ୟ ଆମେ ସବୁବେଳେ ପ୍ରତିବର୍ଷ କରୁଛୁ। ଆଗାମୀ ଦିନରେ ଆହୁରି ଆମେ ସ୍ୱାସ୍ଥ୍ୟ ଶିବିର କରୁଛୁ। ଆଗାମୀ ଦିନରେ ଆହୁରି ଶିକ୍ଷାମୂଳକ କାମ ଆଉ ନୃତ୍ୟ ପ୍ରତିଯୋଗିତା ଏହି ସ୍କୁଲ ଗୁଡ଼ାକ ସ୍ଥାପନ ହେବ। ବର୍ତ୍ତମାନ ନୂଆ କରି ଆମର କେତେଗୁଡ଼ିଏ ବାସଗୃହ ତିଆରି ହେଇଛି। ପଶ୍ଚିମବଙ୍ଗରେ ବହୁ ଜଗନ୍ନାଥ ମନ୍ଦିର ଥିଲେ ସୁଦ୍ଧା ସର୍ବଧର୍ମ ସମନ୍ୱୟର ପ୍ରତୀକ ଖିଦିରିପୁର ଜଗନ୍ନାଥ ମନ୍ଦିର ଜଗନ୍ନାଥ ତତ୍ତ୍ୱକୁ ବାଣ୍ଟି ଚାଲିଛି। ଏହି ହେଉଛି ଖିଦିରପୁର ଜଗନ୍ନାଥ ମନ୍ଦିର, ଯେଉଁ ଖିଦିରପୁର ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବେ ଅନେକ ଚର୍ଚ୍ଚା ମଧ୍ୟକୁ ଆଣନ୍ତି। ଏହି ମନ୍ଦିରକୁ କେନ୍ଦ୍ର କରି ବହୁ ଅଲୌକିକ ଘଟଣା ରହିଛି ଏବଂ ବିଭିନ୍ନ ଉପାଖ୍ୟାନକୁ ନେଇ ଏହି ମନ୍ଦିର ସମୃଦ୍ଧ। ଏହି ଜଗନ୍ନାଥ ମନ୍ଦିର ଏଠାରେ ଓଡ଼ିଶା ଉତ୍ସବର ଆୟୋଜନ କରୁଥିବା ବେଳେ ଓଡ଼ିଆ ଭାଷାଭାଷୀ ଏବଂ ବଙ୍ଗଳା ଭାଷାଭାଷୀମାନଙ୍କ ମଧ୍ୟରେ ଯେଉଁ ସୌହୃଦୟତାର ଚାରା ରୋପଣ କରିଛି, ତାହା ଆଦି ଅନାଦି କାଳରୁ ଥିଲା ଏବଂ ଏହା ଆହୁରି ଦୀର୍ଘସ୍ଥାୟୀ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।